ବର୍ତ୍ତମାନ ବଡ଼ ଖବର ଖପ୍ରାଖୋଲ ଥାନା କଂସାପଲା ଗାଁରେ ଅଘଟଣ। ଗାଁ ପୋଖରୀରେ କଇଁଫୁଲ ତୋଳିଥିବା ବେଳେ ପାଣିରେ ବୁଡ଼ି ଯୁବକ ମୃତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କଂସାପଲା ଗାଁରେ ଗାଁ ପୋଖରୀରୁ କଇଁଫୁଲ ତୋଳି ଯାଇଥିବା ବେଳେ ସେହି ଗାଁର ମଣ୍ଟୁ ଓରଫ ଜୟନ୍ତ ବନଗୁଲା ନିଖୋଜ ହୋଇଯାଇଥିଲେ। ଖପ୍ରାଖୋଲ ପୋଲିସ ଖବର ପାଇ ଅଗ୍ନିଶମ ବାହିନୀ ସହିତ ଆସି ପୋଖରୀରେ ଖୋଜାଖୋଜି କରୁଥିବା ବେଳେ ପାଣି ଭିତରୁ ଜୟନ୍ତଙ୍କର ମୃତଦେହ ଉଦ୍ଧାର କରିଛି ଖପ୍ରାଖୋଲ ଅଗ୍ନିଶମ ବାହିନୀ। ଯୁବକଙ୍କର ମୃତଦେହ ଉଦ୍ଧାର ପରେ ଶୋକର ଛାୟା ଖେଳିଯାଇଛି। ମୃତଦେହ ଉଦ୍ଧାର ପରେ ଖପ୍ରାଖୋଲ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଦେବା ସହ ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କଂସାପଲା ଗାଁରେ ଗାଁ ପୋଖରୀରୁ କଇଁଫୁଲ ତୋଳି ଯାଇଥିବା ବେଳେ ସେହି ଗାଁର ମଣ୍ଟୁ ଓରଫ ଜୟନ୍ତ ବନଗୁଲା ନିଖୋଜ ହୋଇଯାଇଥିଲେ। ଖପ୍ରାଖୋଲ ପୋଲିସ ଖବର ପାଇ ଅଗ୍ନିଶମ ବାହିନୀ ସହିତ ଆସି ପୋଖରୀରେ ଖୋଜାଖୋଜି କରୁଥିବା ବେଳେ ପାଣି ଭିତରୁ ଜୟନ୍ତଙ୍କର ମୃତଦେହ ଉଦ୍ଧାର କରିଛି ଖପ୍ରାଖୋଲ ଅଗ୍ନିଶମ ବାହିନୀ। ଯୁବକଙ୍କର ମୃତଦେହ ଉଦ୍ଧାର ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତଦେହ ଉଦ୍ଧାର ପରେ ଖପ୍ରାଖୋଲ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଦେବା ସହ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ୍।